ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇଛି ପଣସ କଠା ଆଳୁରେ ପଣସ କଠାର ଗ୍ରେଭି। ବହୁତ ହି ଟେଷ୍ଟି। ଆପଣମାନେ ଥରେ ୟାକୁ ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ରୋଷେଇଟା। ଫାଷ୍ଟ ମୁଁ ପଣସ କଠା ଆଳୁକୁ କାଟିକି ଭଲ ଭାବେ ଧୋଇକି ତାକୁ ଭାଜିକି ରଖିଦେଇଥିଲି। ତାପରେ ମୁଁ ତେଲ ଗରମ କରି ସେଥିରେ ଗୋଟା ଗରମ ମସଲା ଦେଇଥିଲି। ତାପରେ ମୁଁ ପିଆଜ ଭାଜିବା ପାଇଁ ଦେଇଥିଲି। ପିଆଜ ଭଜା ହେଲା ପରେ ମୁଁ ସେଥିରେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଆଉ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବେ ଗ୍ୟାସ୍କୁ ସିମ୍ କରିକି ମସଲାଟାକୁ କଷିଲି। ଆପଣମାନେ ମସଲାରେ ଯେତେବେଳେ ତେଲ ଛାଡ଼ିବା ଆରମ୍ଭ କରିବ ନା, ସେତେବେଳେ ଆପଣମାନେ ଜାଣିବେ ଯେ ଆପଣ ମସଲା କଷାଟା ପୁରା କମ୍ପ୍ଲିଟ୍ ହେଇସାରିଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ମୁଁ ଦେଲି ଟମାଟର ଆଉ ଲୁଣ। ଟମାଟରକୁ ଆଗରୁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇ ରଖିଦେଇଥିଲି, ତାକୁ ଦେଇଦେଲି। ତାପରେ ଭଲସେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିଲି। ତାପରେ ମୁଁ ଯେଉଁ ପଣସ କଠା ଆଳୁକୁ ଭାଜିକି ରଖିଥିଲି ନା, ତାକୁ ସେ ମସଲାରେ ଦେଇକି ତାକୁ ଭଲ ଭାବେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ମାନେ ମସଲାରେ ମିକ୍ସ କରିକି ତାକୁ ଘାଣ୍ଟିଲି। ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ପୁରା ପଣସ କଠା ଆଳୁର ପୁରା ମସଲାଟା ଅବଜର୍ଭ ବି କରିସାରିଛି। ଏବେ ମୁଁ ଏଥିରେ ଉଷୁମ ପାଣି ଦେବି। ଆପଣମାନେ ଜମାରୁ ବି ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତା'ର ଟେଷ୍ଟଟା କମିଯାଇଥାଏ। ଦେଖନ୍ତୁ, ମୁଁ ଏଥିରେ ଉଷୁମ ପାଣି ଦେଇଦେଇଛି। ଆଉ ତାପରେ ଉଷୁମ ପାଣି ଦେଇସାରିଲା ପରେ ମୁଁ ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମ ତରକାରୀଟା ବି ଫୁଟିବାର ଷ୍ଟାର୍ଟ କଲା। ତାପରେ ମୁଁ ଏଥିରେ ଅଳ୍ପ ଧନିଆ ପତ୍ର ଦେଇଦେବି ଆଉ ଗରମ ମସଲା ବି ଅଳ୍ପ ପକାଇଦେବି। ଦେଖନ୍ତୁ, ଆମର ପୁରା ଗ୍ରେଭିଟା ପୁରା ମଟନ୍ ଚିକେନ୍ ପରିକା ପୁରା ରେଡ଼ି, ପୁରା ଯେମିତି ତାଠୁ ବି ଟେଷ୍ଟ ଅଧିକ। ଏବେ ତ ଶୀତ ଦିନ। ଶୀତ ଦିନରେ ତ ପଣସ କଠା ମିଳିନଥାଏ ନା ମାର୍କେଟରେ, କିନ୍ତୁ ମୋ ସ୍ୱାମୀ ବଜାରରୁ ପାଇଯାଇଥିଲେ ଆଉ ଆଣିଥିଲେ। ମୁଁ ତାକୁ ବନେଇଥିଲି, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏମିତି ପ୍ରୋସେସ୍ରେ ନା ପଣସ କଠାର ଗ୍ରେଭି ବନାନ୍ତୁ ଆଉ ଆକୁ ଭାତ ରୁଟି ସହିତ ଖାଇବେ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।